ମୁଁ ଅର୍ଜୁନ ଚରଣ ମହାନ୍ତ, ଘୋଡ଼କୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରେ। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ସଜୀବ ଓ ନିର୍ଜୀବ ବିଷୟରେ ଆଲୋଚନା କରିବା। ମାନେ ବର୍ତ୍ତମାନ ସାରା ବିଶ୍ୱକୁ କରୋନାର ତାଣ୍ଡବ ଲୀଳା ଘେରି ରଖିଛି। ଏହାରି ଭିତରେ ଆମକୁ ଆମ ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ସରକାର ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଆମେ ଏହାର ଲାଭ ନେଇ ଆମ ଭବିଷ୍ୟତ ଗଢ଼ିବାରେ ସରକାରଙ୍କୁ ସହଯୋଗ କରିବା। ଆଜି ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଉଦାହରଣ ସ୍ୱରୂପ ପାଣି, ପବନ, ଆଲୋକ, ମାଟି, ତାପମାତ୍ରା, ପଥର, ବାଲି, ଶିଉଳି, ସାପ, ଛୋଟ ଗଛ, ବଡ଼ ଗଛ, ବେଙ୍ଗ, ପାରା, କୁକୁଡ଼ା, ଛେଳି, ଗାଈ, ପଣ୍ଡା, ହାତୀ, ମାଙ୍କଡ଼, କଙ୍କଡ଼ା, ଏମିତି ଏମିତି ଅସଂଖ୍ୟ ପଦାର୍ଥ ଆମ ନଜରକୁ ଆସିଥାଏ। ଏବେ ଆମେ ଜାଣିବା ଏ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁମାନେ ସଜୀବ ଓ କେଉଁମାନେ ନିର୍ଜୀବ ବା ଜୀବ ଓ ନିର୍ଜୀବ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଉଦାହରଣ ସ୍ୱରୂପ ସଜୀବ କହିଲେ ମଣିଷ, ଛେଳି, ଗାଈ, ପାରା, ମାଛ, କଙ୍କଡ଼ା, ଜିଆ, ବେଙ୍ଗ, ପ୍ଲାଙ୍କଟନ୍, ଶିଉଳି, ଗଛ, ମାଙ୍କଡ଼ ଇତ୍ୟାଦି ଇତ୍ୟାଦି। ସେହିପରି ନିର୍ଜୀବ କହିଲେ ପବନ, ଆଲୋକ, ତାପ, ପାଣି, ମାଟି, ବାଲି, ଘର, କଲମ, ବାସନକୁସନ, ଏମିତି ଆହୁରି ଅନେକ ରହିଛି। ଏବେ ଜାଣିବା କେଉଁମାନଙ୍କର ଜୀବନ ଅଛି ସେମାନେ ସଜୀବ ଶ୍ରେଣୀର ଏବଂ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ ଶ୍ରେଣୀରେ ରଖାଯାଇଛି। ଏବେ ଜାଣିବା ସଜୀବର କେତୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ପ୍ରଥମେ ଅଛି ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି, 2 ନମ୍ବରରେ ଶ୍ୱାସକ୍ରିୟା କରନ୍ତି ଏବଂ 3ରେ ବୃଦ୍ଧି ବା ବିକାଶ, ଯାହାକି ଅନ୍ତ୍ୟ ବା ଶରୀରର ଭିତର ପଟୁ ହୋଇଥାଏ। ଚତୁର୍ଥରେ ବଂଶ ରକ୍ଷା କରିବାର ଦକ୍ଷତା। ଏଥିରେ କିଛି ଆମେ ବ୍ୟତିକ୍ରମ ଲକ୍ଷ୍ୟ କରୁ, ଯେଗୁଡ଼ିକ କି ବନ୍ଧ୍ୟା ବା ହିଞ୍ଜିଡ଼ା, ଏମାନେ ବଂଶ ରକ୍ଷା କରିପାରନ୍ତି ନାହିଁ। ଏସବୁ ଗୁଡ଼ିକ ହେଲା ସଜୀବମାନଙ୍କର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ଏହି ଲକ୍ଷଣ ଗୁଡ଼ିକ ଯେଉଁ ପଦାର୍ଥରେ ଆମେ ପାଉନାହୁଁ ସେଗୁଡ଼ିକୁ ନିର୍ଜୀବ ପଦାର୍ଥରେ ଗଣତି କରାଯାଇଥାଏ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ, ନଚେତ୍ କମେଣ୍ଟ କରିବେ। ଘରେ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ।